ଆଜ୍ଞା, ଯଦି ଦେଖିବା, ସେମାନେ ଧର୍ମ ପଚାରିକି ଗୁଳି ମାରିଛନ୍ତି। ଆପଣ କଣ କହିବେ ବାବଦରେ? ମୁଁ ଏଟାକୁ କହିବି ଯେ ଏତେ ଲୋକ ମଲେ, ଯେତିକି ସମୟ ଭିତରେ ମଲେ, ସେତିକି ସମୟ ଭିତରେ କାହାର ଧର୍ମ ପଚାରି ହବ ନାହିଁ ଆଜ୍ଞା। ସ୍ପେକୁଲେସନ ପାଇଁ କଣ କହୁଥାଇ ପାରନ୍ତି, କିନ୍ତୁ ମୁଁ ଏବେ ମଧ୍ୟ କହିବି, ପୁଣି ଥରେ କହିବି ଯେ କୌଣସି ବି ଆତଙ୍କବାଦୀ କେବେ ଧର୍ମ ଜାତି ସାଙ୍ଗରେ ବନ୍ଧା ନୁହେଁ। ରାଜ୍ୟ କଣ ହେଇଛୁ ତୁ? କଣ ସିଏ ରାଜ୍ୟସଭା କଣ, ରାଜ୍ୟସଭା ସଦସ୍ୟା? ତୁ ହଉଛୁ ମାଳି ସାହିର ସଦସ୍ୟ, ମୁଁ କହୁଛି। ଯେଉଁମାନଙ୍କର ସ୍ୱାମୀମାନେ ମରିଛନ୍ତି, ସେମାନେ ଗଣମାଧ୍ୟମକୁ କହିଛନ୍ତି ଯେ ଆତଙ୍କବାଦୀମାନେ ଅଣ ମୁସଲମାନ ଅର୍ଥାତ୍ ହିନ୍ଦୁ ଲୋକମାନଙ୍କୁ ଟାର୍ଗେଟ କରିକି ମାରିଛନ୍ତି। କିନ୍ତୁ ବିଜେଡିର ରାଜ୍ୟସଭାର ସାଂସଦ ନାରୀ ନେତ୍ରୀ ସୁଲତା ଦେଓ କହୁଛନ୍ତି, ଆତଙ୍କବାଦୀମାନେ ଧର୍ମ ପଚାରିକି ମାରିନାହାନ୍ତି। ଆଉ ଏହା ମଧ୍ୟ କହିଛନ୍ତି, ଆତଙ୍କବାଦୀଙ୍କର ଜାତି ଧର୍ମ ବୋଲି କିଛି ନାହିଁ। ଏଠି ପ୍ରଶ୍ନ ଉଠୁଛି, ତମକୁ ବିଜେଡି ରାଜ୍ୟସଭାର ସାଂସଦ କଲା କିଏ? ତମେ ବିଜେଡି ରାଜ୍ୟସଭାର ସାଂସଦ ହେଲ କେମିତି? କିଲୋ ସୁଲତା, ହେଲ ଠକ ଠକ କଞ୍ଚା ହଳଦୀ, କେତେ ଥର ତୋ ଶାଢୀ ଖୋଲିଥିବୁ, କେତେ ଥର ତୋ ବ୍ଲାଉଜ ଖୋଲିଥିବୁ ରାଜ୍ୟସଭାକୁ ଯିବା ପାଇଁ ପର ପୁରୁଷଙ୍କ ପାଖରେ? ଦର୍ଶକ ବନ୍ଧୁ, ସ୍କ୍ରିନ୍ ଉପରେ ଯେଉଁ ଫଟୋ ଦେଖୁଛନ୍ତି, ସେ ହେଉଛନ୍ତି ବିଜେଡି ନାରୀ ନେତ୍ରୀ ତଥା ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ। ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ଗଣମାଧ୍ୟମକୁ କହିଛନ୍ତି ଯେ ଆତଙ୍କବାଦୀମାନେ କୌଣସି ଧର୍ମ ସହିତ ଜଡ଼ିତ ନୁହନ୍ତି। ସୁଲତା ଦେଓଙ୍କର ଏପରି ଅମାନବୀୟ ବୟାନ ରାଜନୀତିରେ ଝଡ଼ ସୃଷ୍ଟି କରୁଛି। ସାରା ବିଶ୍ୱକୁ ଚକିତ କରିଥିବା ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସମସ୍ତେ ମଧ୍ୟ କହୁଛନ୍ତି, ଆକ୍ରମଣରେ ମରିଥିବା ପରିବାରକୁ ନ୍ୟାୟ ମିଳିବା ନିହାତି ଦରକାର। କିନ୍ତୁ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ଅମାନବୀୟ ବୟାନ ଦେଉଥିବା ରାଜନେତ୍ରୀକୁ ରାଜନୀତିରେ କୌଣସି କ୍ଷେତ୍ରରେ ରଖିବା କଥା ନୁହେଁ। ଏମାନଙ୍କୁ କୋଉଠି ରଖିବା କଥା, ଆପଣମାନେ କୁହନ୍ତୁ। ରାଜ୍ୟସଭା ସଦସ୍ୟା? ତୁ ହଉଛୁ ମାଳି ସାହିର ସଦସ୍ୟ। ଆଜି ପୁରା ବିଶ୍ୱ ମର୍ମାହତ ଏବଂ ଦୁଃଖିତ। 28 ଜଣ ମହିଳା ଆତଙ୍କବାଦୀ ଆକ୍ରମଣ ଘଟଣାରେ ସେମାନଙ୍କ ସ୍ୱାମୀମାନଙ୍କୁ ସାରା ଜୀବନ ପାଇଁ ହରାଇଲେ। ସୁନ୍ଦର ରାଇଜରେ ସେମାନଙ୍କର ସିନ୍ଦୁର ହଜିଗଲା। ବିଧବା ହେଇଗଲେ 28 ଜଣ ନାରୀ। କିନ୍ତୁ ଏପଟେ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ଦୁଃଖ ପ୍ରକାଶ ନ କରି ଆତଙ୍କବାଦୀମାନଙ୍କୁ ସପୋର୍ଟ କରୁଛନ୍ତି। ଏପରି ନାରୀ ନେତ୍ରୀମାନଙ୍କୁ କଣ କୁହାଯିବ, ଆପଣମାନେ କୁହନ୍ତୁ। ସୁଲତା, ତୁ କଟା ଘାରେ ଚୂନ ଦଉଛ। ପ୍ରାଷ୍ଟିଚ୍ୟୁଟ ଲେଡି, ତୋ ପାଖରେ ହ୍ୟୁମାନିଟି ନାହିଁ। ସୁଲତା ଦେଓ, ତତେ ମୁଁ କହୁଛି, ଗୋଟେ ନାରୀ ହେଇକି ତୋ ପାଖରେ ହ୍ୟୁମାନିଟି ନାହିଁ। ଯେଉଁ ନାରୀ ନେତ୍ରୀମାନେ ଓଡ଼ିଶାର ମହିଳାମାନଙ୍କର ଦୁଃଖରେ ଦୁଃଖିତ ନୁହନ୍ତି, ଓଡ଼ିଶାକୁ ଭଲ ପାଆନ୍ତି ନାହିଁ, ଓଡ଼ିଶାର ଲୋକମାନଙ୍କୁ ମଧ୍ୟ ଭଲ ପାଆନ୍ତି ନାହିଁ, ଦେଶବାସୀଙ୍କର ଦୁଃଖରେ ଦୁଃଖିତ ନୁହନ୍ତି, ସେମାନଙ୍କୁ ନାରୀ ନେତ୍ରୀ କଲା କିଏ? ବିଜେଡିର ରାଜ୍ୟସଭା ସାଂସଦ ହେଲେ କେମିତି? ଯେଉଁଠି ପୁରା ଦେଶ, କଂଗ୍ରେସ, ମୁସଲମାନ ସମସ୍ତେ ଏକଜୁଟ ହୋଇ କହୁଛନ୍ତି, 28 ଜଣ ମହିଳାଙ୍କୁ ନ୍ୟାୟ ମିଳିବା ନିହାତି ଦରକାର, ସେଠି ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ଏପରି ଅମାନବୀୟ ମନ୍ତବ୍ୟ ରାଜନୈତିକ ଝଡ଼ ସୃଷ୍ଟି କରୁଛି। ଏସବୁ ଦେଖିଲେ ଲାଗୁଛି, ସୁଲତା ଦେଓଙ୍କର ଆତଙ୍କବାଦୀମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ ତ? ସୁଲତା ଦେଓଙ୍କର ପାକିସ୍ତାନୀମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ ତ? ସୁଲତା ଦେଓଙ୍କର ମୁସଲମାନମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ ତ? ଏହା ଉପରେ ବୁଦ୍ଧିଜୀବୀମାନେ ଆଲୋଚନା କରିବା ନିହାତି ଆବଶ୍ୟକ। ଆପଣମାନେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।